धामनगर उपनिर्वाचन रे भोटर को बीजेडी रो चाउल प्रलोभन बीजेडी नेता गुआमाल निर्वाचनी सभा रे कहिले आमको जिताओ इलेक्शन रो 4-5 दिन परे एठी चाउल बांटिबु मीटिंग रे निष्पत्ति होईछि बॉबी बाबू कहिछंती धामनगर उपनिर्वाचन रे भोटर को बीजेडी रो चाउल प्रलोभन बीजेडी नेता गुआमाल निर्वाचनी सभा रे कहिले आमको जिताओ इलेक्शन रो 4-5 दिन परे एठी चाउल बांटिबु मीटिंग रे निष्पत्ति होछि बोली बॉबी बाबू कहिछंती ଦରକାର ଆମେ ରିସ୍କ ନେଇକି ଏଇଟା କରିପାରୁଥିଲେ କାହିଁ କରିପାରିବାନି ତେଣୁ ବର୍ତ୍ତମାନ କରିବା ନିହାତି ଦରକାର ମୁଁ କାଲି ଆପଣ ଡିସ୍କସନ୍ ହେଇଛି ଫାଇନାଲ ହେଇଛି ଯିଏ ବି ଆସୁ ଏମଏଲଏ ଆସୁ ଯିଏ ବି ଆସୁ କେହି ଆସି ଦାୟିତ୍ୱ ନେବେନି ଆମକୁ ବି ନବାକୁ ପଡିବ ଏଇଠି ଆଣି ଚାଉଳ ବଣ୍ଟା ଯିବ ଏଇ ତମର କିଛି କାଲି ଆମର ରିଜଲ୍ଟ ମିଳେ ସେଇ ଯାଇଥିଲେ ଡିସ୍କସନ୍ ଲାଗିଲେ ନିଷ୍ପତ୍ତି ହେଇଥାନ୍ତି ଏଇଟା ଇଲେକ୍ସନ୍ ଅଛି ଖାଲି ଆମେ ଏଣୁ କଣ କଥାବାର୍ତ୍ତା କରୁନୁ ଇଲେକ୍ସନ୍ ସରୁ 4-5 ଦିନ ନେକ୍ସଟ ଚାଉଳ ଯୋଉ ଜାଗା ଥିଲା ସେଇ ଜାଗାର ପ୍ରତିନିଧି ସଞ୍ଜୟ ମହାଳିକ ସଞ୍ଜୟ ଅପଡେଟ କଣ ଆସୁଛି ଘଟଣା ଆସୁଛି ସାମ୍ନାକୁ କି ଇଲେକ୍ସନ ର 4-5 ଦିନ ପରେ ଆମେ ଚାଉଳ ବାଣ୍ଟିବୁ ପ୍ରକୃତରେ ଅପଡେଟ କଣ ଆସୁଛି ନିହାତି ଭାବେ ଦେଖନ୍ତୁ ବିଦ୍ୟୁତ ପ୍ରଭା ଗତ କିଛିଦିନ ତଳେ ବିଜେଡ଼ିର ଯେଉଁ ନେତାମାନେ ଖୋଲା ସଭାରେ ଗୋଟିଏ ଯେଉଁ ସାମ୍ନାକୁ ଆସିଥିଲା ଭିଡ଼ିଓ କି ଆମକୁ ଗୋଟିଏ ଆମ ପଞ୍ଚାୟତରୁ ଲିଡ଼୍ ଦିଅନ୍ତୁ ଆମେ ଆପଣଙ୍କୁ ଗୋଟିଏ କୋଟି ଟଙ୍କାର ଅଫର୍ ଦେବୁ ଏହିଭଳି ପୁଣି ବିଜେଡ଼ିର କିଛି ନେତାମାନେ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି ସେମାନେ ଓପନ୍ ସଭାରେ ପୁଣି ଅଫର୍ କହୁଛନ୍ତି କି ଆମେ ଆମକୁ ଲିଡ଼୍ ଦିଅନ୍ତୁ ଆମେ 4-5 ଦିନ ଭିତରେ ଆପଣଙ୍କୁ ଆଣିକି ଏହି ପଞ୍ଚାୟତରେ ଏହି ସ୍ଥାନରେ ଚାଉଳ ବାଣ୍ଟିବୁ ନିହାତି ଭାବେ ବାରମ୍ବାର ଏହି ଭିଡ଼ିଓ ସବୁ ସାମ୍ନାକୁ ଆସୁଛି କାରଣ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଛି ଯେତେବେଳେ ଶାସକ ଦଳ ବର୍ତ୍ତମାନ ମାଟି କାମୁଡ଼ି ପଡ଼ିଛି କାରଣ ରାଜୁ ଯିଏ ବିଦ୍ରୋହୀ ପ୍ରାର୍ଥୀ ଥିଲେ ସିଏ ତାଙ୍କୁ ମାଟି କାମୁଡ଼ାଇବାରେ ବର୍ତ୍ତମାନ ସମର୍ଥନ ହୋଇଛନ୍ତି ବିଜେଡ଼ି ଆଉ କୌଣସି ପ୍ରକାର ସଫଳ ପାଇ ଏଠି ନିର୍ବାଚନ ଜିତିବାର ଆଶା ହରାଇ ବସିଛି ଯେତେବେଳେ ସେତେବେଳେ ସିଏ ଏହିଭଳି ଭାବରେ ସାଧାରଣ ଭୋଟରକୁ ନିର୍ବାଚନ ସମୟରେ ପ୍ରଲୋଭନ ଦେଖାଉଛି ଏବଂ ନିର୍ବାଚନର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ପ୍ରଥମେ 1 କୋଟି ଟଙ୍କାର ଅଫର୍ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ SHG ଗ୍ରୁପ୍ର ମହିଳାମାନଙ୍କୁ ତାଙ୍କ ନିର୍ବାଚନୀ କାମରେ ପ୍ରୟୋଗ କରାଯାଉଥିଲା ଏବଂ ଆଜି ପୁଣି ସଭା ମଞ୍ଚରେ ଖୋଲା ମଞ୍ଚରେ ବିଜେଡ଼ିର କିଛି ନେତାମାନେ ଅଛନ୍ତି ସେମାନେ କହୁଛନ୍ତି କି ଆମେ ଆପଣଙ୍କୁ ଏହି ପଞ୍ଚାୟତରେ ନିର୍ବାଚନ ଜିତିବା ପରେ ଆପଣଙ୍କୁ ଆସିକି ଏହିଟି ଚାଉଳ ବାଣ୍ଟିବୁ ସରକାରୀ ଚାଉଳ ଆପଣଙ୍କୁ ଦେବୁ ଏହା ଆମର ଏକ ବୈଠକରେ ନିଷ୍ପତ୍ତି ହୋଇଛି ଆମକୁ ଲିଡ଼୍ ଦିଅନ୍ତୁ ଏହିଭଳି ଅନେକ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି ଆଉ ଏହି ସଭାରେ ମଧ୍ୟ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ନେତା ଥିଲେ ସେଠି ମଧ୍ୟ ଯୋଗ ଦେଇଥିଲେ ଅବନ୍ତୀ ଦାସ ମଧ୍ୟ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବଡ଼ ବଡ଼ ନେତା ଆସିକି ପହଞ୍ଚିଥିଲେ ଦେବୀ ପ୍ରସାଦ ମିଶ୍ର ମଧ୍ୟ କିଛି ସମୟ ପରେ ଥିଲେ ଏବଂ ବାସୁଦେବପୁର ବିଧାୟକ ମଧ୍ୟ ଥିଲେ ତେବେ
अनेक नेता गुड़िक थिले मंच में रही थे और परवर्ती समय जड़े नेता सभार जो भाषण दौले से समय कहते कारण विद्रोही प्रार्थी को जोबले विद्रोह आरंभ करवाचन हार भय जोबले रही बीजेडी पाखे सेतु कार्यकलाप से आपणाऊँच टा बांटा कार्यकलाप लोक धमकवा कार्यकलाप विभिन्न प्रकार प्रलोभन देखा यह बारंबार सामना सब भिड को आसुँ कार्यानुष्ठान कथा कहु कार्य।